नमस्कार जे एच बी टीवी को स्वागत करुछि मु इंद्रजीत आसंतु नजर पकेबा कोन रहिछि आजर मुख्य खबर उपर राफेल युद्ध विमान किणा जीवा संक्रांत राजीनामार किछि गुरुत्वपूर्ण दस्तावेज प्रतिरक्षा मंत्रणालयरु चोरी होय जायछि। एही सब दस्तावेज खबर कागजरे छपा जायछि। सरकार एहार तदंत करुछन्ति। सुप्रीम कोर्टरे आज राफेल मामलार शुणाणी बेले केन्द्र सरकारंक पक्षरु एहा अवगत करायछि। एहा सह चोरी दस्तावेज आधारे पुनर्विचार आवेदन दाखल करा जायथिबारु ताकु खारज करबा लागि सरकार निवेदन मध्य करिछन्ति। ब्युरो रिपोर्ट जेएचबी टीवी। बालाकोट आक्रमण रे आतंकवादी मानकर केते क्षयक्षति होईची ताहाकु नै भारत रे राजनैतिक वाद विवाद जोर धरिथिला बेले भारतीय वायुसेना केन्द्र सरकार को किछि प्रमाण देथिबार जणा पडिची। सरकारी सूत्ररु मिलिथिबा सूचना अनुसार वायुसेना सरकार को 12 पृष्ठा संबलित रिपोर्ट देइची। सेथिरे आक्रमण पूर्व आक्रमण समय एवं आक्रमण परे टार्गेट स्थल रे हाई रिजोल्यूशन फोटो भी अंतर्भुक्त। एही रिपोर्ट रे वायुसेना दाबी करिची जे तार युद्ध विमान गुडीक जेतिके बोमा ओ मिसाइल माडक ସେଥିମଧ୍ୟରୁ 80% ସଫଳତାର ସହ ଟାର୍ଗେଟ ହିଟ୍ କରିଛି। ମିସାଇଲ ଏବଂ ଗାଇଡେଡ୍ ବୋମା ଗୁଡ଼ିକ ସେଠାରେ ଥିବା କୋଠାର ଛାତ ଭେଦ କରି ଭିତରକୁ ପଶିଥିଲା, ତେଣୁ ସେହି ଭିତ୍ତିଭୂମି ଗୁଡ଼ିକ ଧ୍ୱଂସ ହୋଇଯାଇଛି। ତେବେ ବାୟୁସେନା ସ୍ପଷ୍ଟ କରିଛି କି ଏସବୁ ପ୍ରମାଣ ସାର୍ବଜନୀନ କରାଯିବ କି ନାହିଁ ସେ ସମ୍ପର୍କରେ ନିଷ୍ପତ୍ତି ସରକାର ନେବେ। ବ୍ୟୁରୋ ରିପୋର୍ଟ ଜେଏଚବି ଟିଭି। ଚେତନା ପବ୍ଲିକ ସ୍କୁଲର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ସଂଗ୍ରାମ କେଶରୀ ମହାପାତ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ, ମୁଖ୍ୟ ବକ୍ତା ଭାବେ ନାଇଜର ରେଜିଷ୍ଟର ଡକ୍ଟର ଅଭୟ କୁମାର ନାୟକ ଯୋଗ ଦେଇଥିଲେ। ଏହି ଅବସରରେ କୁନି କୁନି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବ୍ୟୁରୋ ରିପୋର୍ଟ ଜେଏଚବି ଟିଭି। ଭାରତ ଏବଂ ଅଷ୍ଟ୍ରେଲିଆର ତୃତୀୟ ଦିନିକିଆ ମ୍ୟାଚ୍ ରାଞ୍ଚିରେ ଖେଳାଯିବ। ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦର ବାହାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଘରୋଇ ସହର ରାଞ୍ଚି, ପ୍ରଶଂସକମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଦୀର୍ଘ ସମୟ ଅପେକ୍ଷା କରିଥିଲେ। ଜେଏସ୍ସିଏସ୍ ଷ୍ଟାଡିୟମ ଧୋନିଙ୍କ ଘରୋଇ ମୈଦାନ ହୋଇଥିବାରୁ ତୃତୀୟ ଦିନିକିଆରେ ସେ ଭଲ ପ୍ରଦର୍ଶନ କରିବେ ବୋଲି ପ୍ରଶଂସକମାନେ ଆଶାବାଦୀ ରହିଛନ୍ତି। ବ୍ୟୁରୋ ରିପୋର୍ଟ ଜେଏଚବି ଟିଭି। ଭାଷା ସାହିତ୍ୟର ପ୍ରତିଷ୍ଠାତା ପଦ୍ମଶ୍ରୀ ସତ୍ୟନାରାୟଣ ରାଜଗୁରୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର କୋର୍ଟ ଛକଠାରେ ସ୍ଥାପନ କରାଯାଇଛି ରାଜଗୁରୁଙ୍କ ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତି ଅନାବୃତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ଡକ୍ଟର ସିଦ୍ଧାର୍ଥ ମହାପାତ୍ର ଯୋଗ ଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ମନୋରଞ୍ଜନ ପାଣିଗ୍ରାହୀ ଏବଂ ଯୁଗ୍ମ ଶାସନ ସଚିବ ସଂଘମିତ୍ରା ଶତପଥୀ ଯୋଗ ଦେଇ ରାଜଗୁରୁଙ୍କ ଅବଦାନ ବିଷୟରେ ଆଲୋକପାତ କରିଥିଲେ। କୋରାପୁଟରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ ଜେଏଚବି ଟିଭି। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାକୁ ଆଜି ବସିଥିଲା ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟି ପିଇସି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଆସିଥିଲେ ପ୍ରଭାରୀ ଜିତେନ୍ଦ୍ର ସିଂହ ଓ ଟିଏସ୍ ସିଂହଦେଓ। ପ୍ରତି ନିର୍ବାଚନ ମଣ୍ଡଳୀରୁ 5ଟିରୁ 7ଟି ନାମ ଆସିଥିଲା, ଯାହା କମିଟିର ମୁଣ୍ଡବ୍ୟଥା ବଢ଼ାଇ ଦେଇଥିଲା। କାହାକୁ କାଟିବେ ଆଉ କାହା ନାମ ଟିକେଟ୍ ପାଇଁ ହାଇକମାଣ୍ଡଙ୍କ ସୁପାରିଶ କରିବେ ସେ ନେଇ ଘମାଘୋଟ ଆଲୋଚନା ହୋଇଥିଲା। ଶେଷରେ ଚର୍ଚ୍ଚାରେ ଥିବା ଆଶାୟୀଙ୍କୁ ହାଇକମାଣ୍ଡଙ୍କ ନିକଟକୁ ପଠାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ବୈଠକ ଆରମ୍ଭ ହେବା ମାତ୍ରେ କେମିତି ଆଲୋଚନା ଆରମ୍ଭ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ବରିଷ୍ଠ ନେତା ଭାଗବତ ପ୍ରସାଦ ମହାନ୍ତି କହିଥିଲେ ପ୍ରତି ନିର୍ବାଚନ ମଣ୍ଡଳୀ ୱାରି ଆଲୋଚନା ହେଉ। ବ୍ୟୁରୋ ରିପୋର୍ଟ ଜେଏଚବି ଟିଭି।
आसंता 23 तारिखर मालेसियार इपरे आरंभ हेब सुल्तान अजलान शाह कप हॉकी प्रतियोगिता। एही प्रतियोगिता पई 18 जणिया भारतीय दल घोषणा होईची। मनप्रीत सिंह दलर अधिनायक एवं सुरेंद्र कुमार दलर उपअधिनायक नियुक्त होईचंती। घोषित दलरे ओडिसारु 3 जण खेळाळी शामिल होईचंती। सेमाने वरिष्ठ तारका वीरेंद्र लाक्रा, अमित रोहिदास ओ शीलानंद लाक्रा। वीरेंद्र ओ अमित पूर्वरु दलरे नियमित सदस्य थिले। भुवनेश्वरे आयोजित गत विश्वकप दलरे मध्य उभयंकु सुजोग मिळतिला। अमित एक चमत्कार गोल स्कोर करथिले। शीलानंद जूनियर दलरे स्थान पाई आसुथिले एवं अल्प किछि मैच सीनियर वर्गरे खेळिचंती। ब्युरो रिपोर्ट, जेएचबी टीवी।